ଅନେକ ସମୟରେ ଆମେ ଆମ ଗୁରୁଜନମାନେ କହିଥିବା କଥା କିମ୍ବା ଆମ ଶିକ୍ଷକମାନେ କହିଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ନ ଶୁଣିକି ସମ୍ପୂର୍ଣ୍ଣ ଭାବରେ ସେଇ କଥାଟିକୁ ନ ବୁଝିକି ସେଇ କାମଟିକୁ କରିଦେଉ, ସେଇ କାମରେ ବିଫଳ ହେଉ କିମ୍ବା ହଇରାଣରେ ପଡ଼ୁ, ଏବଂ ତାପରେ ଆମେ ଆମ ଗୁରୁମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ସର୍ବଶେଷରେ ସେଇ ଉପରବାଲାଙ୍କୁ ହିଁ ଦୋଷ ଦେଉ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯଦି ଆମେ ଟିକିଏ ଧୈର୍ଯ୍ୟ ଧରିବା, ସେଇ କଥାଟିକୁ ଭଲ ଭାବରେ ଶୁଣିବା, ସେଇ କଥାଟିକୁ ବୁଝିବା, ତେବେ ଯାଇ ଆମେ ଜାଣିପାରିବା ଯେ ଆମ ପାଇଁ ସବୁବେଳେ ଭଗବାନ ଅଛନ୍ତି ଏବଂ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନମସ୍କାର, ମୁଁ ଆର୍ଜେ ସନି, ସ୍ୱାଗତ ଆପଣମାନଙ୍କୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଷ୍ଟୋରି ଟାଇମ୍ ସେଗମେଣ୍ଟ ମାଧ୍ୟମରେ ମୁଁ ହାଜର ଆଉ ଗୋଟିଏ ସୁନ୍ଦର ଜୀବନଧର୍ମୀ କାହାଣୀ ସହିତ। ରାକେଶ ଭାରି ଭଲ ପିଲାଟିଏ, କିନ୍ତୁ ତାର ଗୋଟିଏ କଥା, ସିଏ କାହା କଥା ଭଲ ଭାବରେ ଶୁଣେନି, ଭଲ ଭାବରେ ବୁଝେ ନାହିଁ, ତାର ସେଇ ଧୈର୍ଯ୍ୟ ହିଁ ନଥିଲା ଏବଂ ସବୁବେଳେ ସିଏ ଭଗବାନଙ୍କୁ ହିଁ ଦୋଷ ଦିଏ ପ୍ରତ୍ୟେକ କଥାରେ। ସିଏ କେବେ ହେଲେ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ସିଏ ଭାବେ ଯଦି ଭଗବାନ ଅଛନ୍ତି ତେବେ ଦୁନିଆରେ ଏତେ ଅଘଟଣ ଘଟୁଛି କ'ଣ ପାଇଁ? ତା ଶିକ୍ଷକମାନେ, ତା ଗୁରୁଜନମାନେ, ତା ଘର ଲୋକମାନେ, ତାର ସାଙ୍ଗସାଥିମାନେ ତାକୁ ଯେତେ ବୁଝେଇଲେ ମଧ୍ୟ ସେ କୌଣସି କଥା କେବେ ହେଲେ ବୁଝେ ନାହିଁ। ତେବେ ଏତିକି, ରାକେଶର ଗୋଟିଏ ଶିକ୍ଷକ ଥିଲେ ଯାହାକୁ ରାକେଶ ଭାରି ମାତ୍ରାରେ ଭଲ ପାଏ ଏବଂ ତାଙ୍କ କଥାକୁ ମାନେ। ଅବଶ୍ୟ ବେଳେବେଳେ ତାଙ୍କ କଥାକୁ ସିଏ ଶୁଣେ ନାହିଁ, କିନ୍ତୁ ସିଏ ସବୁବେଳେ ଭାବେ ଯେ ସେଇ ଗୁରୁ ହିଁ ତାକୁ ସଠିକ୍ କଥା କହୁଛନ୍ତି, ସଠିକ୍ ମାର୍ଗ ତାକୁ ଦେଖାଉଛନ୍ତି। ଦିନକର ଘଟଣା, କ୍ଲାସ୍ରେ ସେଇ ଗୁରୁ ହିଁ ପଢ଼ାଉଥାନ୍ତି। ରାକେଶ ତାଙ୍କ କଥାକୁ ମନ ଧ୍ୟାନ ଦେଇକି ଶୁଣୁଥାଏ। ଗୁରୁ ଜଣକ କହିଲେ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭଗବାନ ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସବୁଠି ଅଛନ୍ତି। ରାକେଶ ସେଇଠି ଠିଆ ହେଇକି ପ୍ରଶ୍ନ କରିଲା, ଗୁରୁଜୀ ସତରେ କ'ଣ ଭଗବାନ ସବୁଠି ଅଛନ୍ତି? ଭଗବାନ କ'ଣ ଏଇ କାଠ ଟେବୁଲରେ ଅଛନ୍ତି, ଏଇ ଚେୟାରରେ ବି ଅଛନ୍ତି? ଗୁରୁଜୀ ତାକୁ ସିଧାସଳଖ କହିଲେ, ତମେ ବୋଧହୁଏ ମନ ଧ୍ୟାନ ଦେଇକି ଶୁଣିଲନି, ମୁଁ କହିଲି ଭଗବାନ ୟତ୍ର ତତ୍ର ସବୁଠି ଅଛନ୍ତି। ତମେ ଯେଉଁଠି ଖୋଜିବ, କାନ୍ଥରେ ଖୋଜ, ଗଛରେ ଖୋଜ, ଜୀବଜନ୍ତୁଙ୍କ ମଧ୍ୟରେ ଖୋଜ, ନିଜ ଭିତରେ ଖୋଜ, ସ୍ୱୟଂ ଭଗବାନ ହିଁ ଅବସ୍ଥିତ ଅଛନ୍ତି। ସେଇଠି ଗୁରୁ ଜଣଙ୍କ ତାକୁ ସିଧାସଳଖ ପ୍ରହଲାଦ କାହାଣୀଟି କହିଲେ। ତଥାପି ରାକେଶ ମନରା କେମିତି ଜମା ବୁଝିପାରୁନଥାଏ। ସେ ସିଧାସଳଖ ଗୁରୁଙ୍କର ଏଇ ଛୋଟିଆ କଥାଟିଏ ଶୁଣିକି ଆଗକୁ ବଢ଼ି ଚାଲିଲା। ରାସ୍ତାରେ ସେ ଯାଉଥାଏ, ହଠାତ୍ କିନା ସେ ଦେଖିଲା ତୀବ୍ର ଗତିରେ ଗୋଟିଏ ଘୋଡ଼ାଟି ତା ଆଡ଼କୁ ମାଡ଼ି ଆସୁଛି ଜୋର ଜୋରରେ। ଘୋଡ଼ାକୁ ଚଲାଉଥିବା ସେଇ ଘୋଡ଼ା ଚାଳକ ଜଣକ ଜୋର ଜୋରରେ ଚିଲଉଥାନ୍ତି, ଯିଏ ବି ସାମ୍ନାରେ ଅଛ ହଟିଯାଅ, ଯିଏ ବି ସାମ୍ନାରେ ଅଛ ହଟିଯାଅ, ଘୋଡ଼ାଟି ମାତି ଯାଇଛି, ଘୋଡ଼ାଟି ପାଗଳ ହେଇଯାଇଛି, ଘୋଡ଼ା କାହାକୁ ବି ଦଳି ଦେଇପାରେ, ଘୋଡ଼ା କାହାକୁ ବି ମାଡ଼ି ଦେଇପାରେ। ରାକେଶ ସେଠୁ ସିଧାସଳଖ ଭାବିଲା, ଗୁରୁଜୀ ତ ଏଇ କଥା ମୋତେ ବର୍ତ୍ତମାନ କହୁଥିଲେ, ମୋ ଭିତରେ ଭଗବାନ ଅଛନ୍ତି, ସେ ଘୋଡ଼ା ଭିତରେ ବି ଭଗବାନ ଥିବେ, ଭଗବାନ କେବେ କ'ଣ ମୋ ଭିତରେ ଥିବା ଭଗବାନଙ୍କୁ ଏମିତି ମାଡ଼ି ଦେଇକି ଗୋଡ଼ରେ ଦଳେଇ ଦେଇକି ଯାଇପାରିବେ? ମୁଁ ଏ ରାସ୍ତାରୁ ହଟିବି ନାହିଁ, ଗୁରୁଙ୍କ କଥାକୁ ମାନିବି, ରାସ୍ତା ଉପରେ ଠିଆ ହେବି, କାରଣ ମୋ ଭିତରେ ବି ଭଗବାନ, ସେ ଘୋଡ଼ା ଭିତରେ ବି ଭଗବାନ, ଆଉ ଭଗବାନ ଭଗବାନ କେବେ ନିଜର କ୍ଷତି କରିପାରନ୍ତି ନାହିଁ। ଏତିକି କଥା କହିଛି କି ନାହିଁ, ସିଧାସଳଖ ସେ ଘୋଡ଼ାଟି ଆଇଲା, ଏମିତିଆ ଗୋଟିଏ ଧକ୍କା ଏବଂ ନାତ ମାରିଲା ରାକେଶକୁ ଯେ ରାକେଶ ଯାଇ ସିଧାସଳଖ ରାସ୍ତା କଡ଼ରେ ପଇଲା। ଅବଶ୍ୟ ରାସ୍ତା କଡ଼ରେ ଯେହେତୁ ମାଟି ଥାଏ ତାକୁ ବିଶେଷ ଆଘାତ ଲାଗିଲା ନାହିଁ, କିନ୍ତୁ ଯାହା ବି ହେଲେ ଟିକେ ଦରଜ ହେଇଗଲା ତା ଦେହ ହାତ। ତେବେ ସେମିତି ପୀଡ଼ାରେ ରାଗ ଜର୍ଜରିତ ହେଇକି ସେ ସିଧାସଳଖ ଚାଲିଲା ତାର ସେଇ ଗୁରୁଙ୍କ ପାଖକୁ। ଗୁରୁଙ୍କୁ ଯାଇ ପଚାରିଲା, ଆପଣ ଯାହା ବି କହୁଛନ୍ତି ସବୁ ମିଛ ହିଁ କହୁଛନ୍ତି। ଗୁରୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କାହିଁ କ'ଣ ହେଲା କି? ଆପଣ ଆଜି କ୍ଲାସ୍ରେ କହିଲେ ଯେ ମୋ ଭିତରେ ବି ଠାକୁର ଅଛନ୍ତି, ସବୁଠି ଠାକୁର ଅଛନ୍ତି, ଯେଉଁଠି ଆମେ ଖୋଜିବା ସେଇଠି ଠାକୁର ଅଛନ୍ତି, ଜୀବଜନ୍ତୁଙ୍କ ଦେହରେ ବି ଠାକୁର ଅଛନ୍ତି, ଏବଂ ସିଧାସଳଖ ଅପରାହ୍ନରେ ସେ ଘରକୁ ଯିବାବେଳର ଘଟଣା ତାକୁ କହିଲା। କହିଲା, ଯଦି ଘୋଡ଼ା ଭିତରେ ବି ଭଗବାନ ଥିଲେ ତେବେ ମୋ ଭିତରେ ଥିବା ଭଗବାନଙ୍କୁ ସେ କେମିତି ଆଘାତ ଦେଇପାରିଲେ? ଏବେ ଆପଣ ମୋତେ ଟିକେ ବୁଝେଇକି କହିଲେ। ତା ଗୁରୁଜୀ ସିଧାସଳଖ ହସି ହସି କଥାଟିକୁ କହିଲେ, ତମେ ବୋଧହୁଏ ମୋ କଥାଟିକୁ ଠିକ୍ସେ ଶୁଣିନ, ଆଉ ମୋ କଥାଟିକୁ ଠିକ୍ସେ ବୁଝିପାରିନ। ମୁଁ ମାନୁଛି ତମ ଭିତରେ ବି ଭଗବାନ ଅଛନ୍ତି, ସେ ଘୋଡ଼ା ଭିତରେ ବି ଭଗବାନ ଥିଲେ, କିନ୍ତୁ ତମେ ଭୁଲି ଯାଉଛ ମୁଁ କହିଥିଲି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତେଣୁ ସେ ଘୋଡ଼ା ଚାଳକଙ୍କ ଦେହରେ ମଧ୍ୟ ଭଗବାନ ଥିଲେ, ଆଉ ସେଇ ଭଗବାନ ତମକୁ ରାସ୍ତାରୁ ହଟିଯିବା ପାଇଁ କହୁଥିଲେ, ଯାହାକୁ ତମେ ଅବମାନନା କଲ ଏବଂ ସେଇଥିପାଇଁ ତମେ ଏଇ କଷ୍ଟ ଭୋଗିଲ। ରାକେଶର ଆଖି ସିଧାସଳଖ ଖୋଲି ଯାଇଥାଏ। ସିଏ ଏବେ ବୁଝିସାରିଥାଏ ଯେ ସବୁ କାମକୁ ସିଏ ଧୈର୍ଯ୍ୟର ସହିତ କରିବ ଏବଂ ସବୁ କଥାକୁ ଶୁଣିକି ବୁଝିସାରିଲା ପରେ ହିଁ ସେଇ ଉପରେ କାମ କରିବ। ଏହାରି ସହିତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି ବୋଲି ମଧ୍ୟ ସେ ଜାଣିପାରିଲା। ଆଶା କରୁଛି ଆପଣମାନେ ବି ଜାଣିପାରିଥିବେ। ଯଦି ଜାଣିପାରିଛନ୍ତି ଏବଂ ଏଇ କାହାଣୀଟି ଭଲ ଲାଗିଛି, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣେଇବେ।
आरजे सनी माने मते टिके भलो पाइबा देबे। मो फेसबुक पेज को लाइक फॉलो शेयर करिया सहित मो इंस्टाग्राम हैंडल आरजे सनी 919 को फॉलो करिबे। प्रभु जगन्नाथ समस्तंकर मंगल करंतु। ए आशाटी सहित वर्तमान मते दियंतु विदाय। सुनथांतु 91.9 सिद्धार्थ FM। कहुथांतु खूब जमिला। नमस्कार।